ଆରେ ଏ ବର୍ଷ ତ ଭଲ ଧାନ ଅମଳ ହେଇଥିଲା। ବିଲ ହଳଫଳ କରି ମୁଗ ଚାଷ କଲୁ ନା ନାଇଁ? ହଁ ଭାଇ ମୁଗ ଚାଷ ତ କରିଛି, ଦେଖାଯାଉ କଣ ହଉଛି ଆଉ। ଆରେ କାଳିଆ ସାଗର ଚିହ୍ନି ପାରୁଛ ନା ଭୁଲିଗଲଣି ବା? ରାଜୁ ତୁ ଏତେ ବର୍ଷ ପରେ ଗାଁ କଥା ମନେ ପଇଲା? ଆରେ ଆମେ ଭାବିଛୁ ସହର ବଡ ଚାକିରି କରି ଗାଁ କଥା ଭୁଲି ଯାଇଥିବୁ ବୋଲି। ଭୁଲିନି ରେ ସାଙ୍ଗ, ପ୍ରତିଦିନ ସେ ଏସି ରୁମ୍ରେ ବସିଲେ ବି ଆମ ଗାଁ ମାଟିର ବାସ୍ନା ଆଉ ଏ ବରଗଛ ମୂଳର ଛାଇ ପ୍ରତିଦିନ ମନେ ପଡ଼େ ରେ। ଆରେ ସହରରେ ସବୁ କିଛି ଥିଲେ ବି ତମ ପରି ନିଃସ୍ୱାର୍ଥପର ସାଙ୍ଗ ପାଇବିନି ରେ। ଛାଡ ସେଇ କଥା, ମୁଁ ତତେ କିଛି ଦେଖଉଛି। ଆରେ ସାଙ୍ଗ, ତୋର ମନ ଅଛି ଏ ଜାଗା କଥା? ଦିନ ଥିଲା ଏ ଜାଗାରେ ଆମେ କେତେ ମାଛ ଧରୁଥିଲେ। ସମୟ ବଦଳି ଅଛି ରାଜୁ, କିନ୍ତୁ ଆମ ବନ୍ଧୁତା ନୁହେଁ। ତୁ ଆସିବୁ ବୋଲି ଆମେ ଏବେ ବି ସେ ବରଗଛ ମୂଳେ ବସି ଗପୁଛୁ। ସତରେ ସାଙ୍ଗ, ସହରର କୋଠାବାଡ଼ି ଭିତରେ ମୁଁ ନିଜକୁ ହଜେଇ ଦେଇଥିଲି। ଆଜି ଗାଁ ମାଟିରେ ପାଦ ଦେଲା ପରେ ଲାଗୁଛି ମୁଁ ମୋ ଘରକୁ ଫେରିଛି। ମୋତେ କ୍ଷମା କରିଦିଅ ସାଙ୍ଗ, ମୁଁ ବହୁତ ବିଳମ୍ବ କରିଦେଇଛି। ଆରେ କ୍ଷମା କାହାକୁ ମାଗୁଛୁ? ଆରେ ବନ୍ଧୁତା କେବେ ପୁରୁଣା ହୁଏନି। ତାହେଲେ ଯିବା ଏବେ ଗାଁକୁ।